ମାଆଙ୍କ ଉପରେ ପ୍ରେମ କେଉଁଠି ନା କେଉଁଠି ଟିକେ କମିଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ କେବଳ ଗୋଟିଏ ପୋଷ୍ଟ କେବଳ ହେଉଛି। ଆମେ ଆଉ କିଛି ଛାତ୍ରୀଙ୍କ ସହିତ ଆଲୋଚନା କରିବା କିପରି ଭାବରେ ଆଜି ପାଳନ କଲେ ମଦର୍ସ ଡେ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ପ୍ରଥମ ଥର ପାଳନ ହୋଇଛି। ଆଜି ଆମେ ସକାଳୁ ଉଠିକି ଆସିକି ଆମ ମାଆ ବାପାଙ୍କୁ ପୂଜା କଲୁ, ଆମକୁ ବହୁତ ଖୁସି ଲାଗୁଛି କାରଣ ଆମେ ଆଜି ଯାଏଁ ଜାଣିନଥିଲୁ ଯେ ଏପରି ଭାବେ ଆମେ ସେଲିବ୍ରେଟ କରିପାରିବୁ। ଘରେ ଖାଲି ଆମେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ୱିଶ୍ କରିଦେଉ ହ୍ୟାପି ମଦର୍ସ ଡେ ସରିଲା, ଆଉ କିଛି ନାହିଁ। ବଟ୍ ଏଥର ଆମେ ଆସିକି ପୂଜା କଲୁ, ତାଙ୍କ ପାଦ ଛୁଇଁଲୁ, ତାଙ୍କର ଆଶୀର୍ବାଦ ନେଲୁ, ବହୁତ ଖୁସି ଲାଗୁଛି କାରଣ ଆମେ ଯେତେ ଯାହା କଲେ ବି ଆମେ କେବେ ବି ତାଙ୍କେ ଆମ ପାଇଁ ଯାହା କିଛି ବି କରିଛନ୍ତି ଆମେ ତାଙ୍କୁ କେବେ ରିଟର୍ଣ୍ଣ କରିପାରିବୁନି। ଆଉ ଆମେ ଯେତେ ବି ହାର୍ଡ଼ୱାର୍କ କରୁ, ଯେତେ ବି ଆମେ ପୂଜା ପାଠ କଲେ ବି, ଯେତେ ଦୂର ଯାଏ ଆମ ପାଖରେ ବାପା ମାଆଙ୍କ ବ୍ଲେସିଂସ ନାହିଁ, ଆମେ କୌଣସି ଜିନିଷରେ ବି ଆମେ ସଫଳତା ହାସଲ କରିପାରିବୁନି। ତେଣୁ ମୁଁ ଆମର ଗଜପତି ଟାଇକୋଣ୍ଡୋ କୋଚ୍ କାର୍ତ୍ତିକ ସାହୁଙ୍କୁ ବହୁତ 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 ଥ୍ୟାଙ୍କ ୟୁ କହିବାକୁ ଚାହୁଁଛି କାରଣ ଆମେ ଟାଇକୋଣ୍ଡୋ ଶିଖିକି ଓଡ଼ିଆ ଧର୍ମ ବିଷୟରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଭିନ୍ନ ଢଙ୍ଗରେ ମଧ୍ୟ ପାଳନ କରାଯାଇଛି, ସକାଳ ସକାଳୁ ମାଆ ବାପାଙ୍କ ପାଦ ତଳେ ପୁଷ୍ପାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। କ'ଣ କହେ, ଯାହାର ମାଆ ନାହିଁ ତାର ଛାୟା ନାହିଁ କଥାରେ ଅଛି, ଏବଂ ମାଆ ମାତୃଦିବସ କିପରି ଭାବରେ ପାଳନ ହେଲା, ପାଳଖଣ୍ଡ ସହରରେ ପ୍ରଥମ ଥର ପାଳନ ହେଉଛି, କିପରି ଭାବେ ପାଳନ କରୁ? ମାନେ ବହୁତ ବଢ଼ିଆ ପାଳନ କରୁଛନ୍ତି। ଆମେ କେବେ ବି ମାନେ ଘରେ ସେସବୁ କରୁଥିଲେ ପିଲାମାନେ ଏଇଠୁ ଆସିକି ଅଲଗା ପ୍ରକାର କରୁଛନ୍ତି ଟାଇକୋଣ୍ଡୋ କ୍ଲାସ୍ ତରଫରୁ, ସେଥିପାଇଁ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ତା ଟେଗ୍ଲାଇନ୍ ମଧ୍ୟ ରହିଛି ତାଙ୍କର ମାଆଙ୍କ ସମର୍ପଣ ଆଜିର ଦିନଟି ମଧ୍ୟ, ଯାହା କାର୍ତ୍ତିକ ସାର୍ ମଧ୍ୟ କହୁଥିଲେ, ଆପଣ ଛାତ୍ରଛାତ୍ରୀ ମଧ୍ୟ କହୁଥିଲେ, ଆପଣ କେତେ ଖୁସି ଅଛନ୍ତି ଆଜି ଏ ପରିବାର ପାଳନ କରି? ବହୁତ ଖୁସି, ମାନେ ଆମେ ଭାବିନଥିଲୁ ଯେ ଏମିତି ପ୍ରକାର ପାଳନ କରାଯିବ, ସେଥିପାଇଁ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟିଏ ଭିନ୍ନ ଢଙ୍ଗରେ ମଧ୍ୟ ପାଳନ କରାଯାଇଛି ଏବଂ ପ୍ରଥମ ଥର ମଧ୍ୟ ପାଳନ କରାଯାଇଛି, ଯାହା ସବୁ ଛାତ୍ରଛାତ୍ରୀଙ୍କ ପିତା ମାତାଙ୍କୁ କେଉଁଠି ନା କେଉଁଠି ଗୋଟେ ସ୍ନେହର ବର୍ଷା ଛଡ଼ି ପଡ଼ୁଛି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।